क्षमा क्षमा क्षमानु कंपा धर हे ए क्षमानु कंपा धर हे ए क्षमानु क्षीर सागर सम्भवाकुच कुम्भ क्षीर सागर सम्भवाकुच कुम्भ जुगल परिरम्भ चतुर हे क्षमानु कंपा धर हे क्षमानु कंपा मोराल विहरण पराचित चरण मोराल विहरण पराचित चरण अक्षांश सुरगण भाराभरण हे क्षमानु कंपा धर हे ए क्षमानु कंपा এটা কিয় পটল চম্পু এটা কিয় অক্ষରରେ ସବୁ ଇ ଚମ୍ପୁଟା এটা କିଶୋର ଚନ୍ଦନ ଚମ୍ପୁ ଆଉ କିସ ଶୁଣିବ କୁହ ଆଉ ଚମ୍ପୁ ଶୁଣିବ ନା ଆଉ ଗୋଟେ ଛନ୍ଦ ଗୋଟେ କୁହ ଛନ୍ଦ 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 ହଁ ଗୋଟେ ସବ ମନେ ପଡ଼ିଲେ ତ କହିବି ଆଉ ଗୋଟେ ମନେ ପକା ଆଉ କିଛି ମନେ ପଡୁଛି ଯେ ଯାବା ହଉ ଛାନ୍ତ ଯଦି ମନେ ପଡୁ ବିଭୂଷ এটা ଇଏ ଛନ୍ଦ এটা ଇଏ ଗୋଟେ ଛନ୍ଦ ଗାଉଛି ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ ବାରଣ ଶିରେ ପଦ ଦେଇ ଆସୁ ବରଣ କରିରା মমন তো সুসে বলি দেলে উশিকরে গোলি হেলা প্রায়ে গোলি চন্দনকু হইলে রঘুবংশিকরে বিধান হইছি জানাম সীতা বর্ণনে শুভা অতি মনোরথা বুড়ি নেত্র আজ হেব পবিত্র বিশেষ করছি দেই হৃদ ক্ষেত্র সে বুণিলাণী স্নেহ বিজয়ে বিচারু এ মন্ত জনক সন্মতি শুনিলে সমাজরে বেসকারি ডাকি পিঠে বসাই বেশ বিরচিলে চিতর সাই বিম্ব দেখাইলে ছামুরে কেই বিম্বা ধরিয়াড় রুষাকু বই সে বিবন্ধ কর কুন্তল যে বিচিত্রমণি নীলমণি প্রতিভা উর্দু বিকাশ তল যে ଗୀତଟା ଶୁଣିଲ ହଁ ମାନେ କରିପାରିବ ନା
ନା ମାନେ କହି ଆମେ ଜାଣିନେ ମାନେ ଶଙ୍କର ଜାଣିନେ ଯେ ଯାବା ହାଏ ଆମେ ଜାଣିନେ ମାନେ ଜାଣିଛ ନା ବୁଝେଇ ଟିକେ କୁହ। ଆଚ୍ଛା ଶୁଣ ତବେ ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ ବୁଝିଲ ହଁ ବିଭୂଷଣ ତାକୁ ସନ୍ଧି ବିଚ୍ଛେଦ କରିଦେବ ବିଶେଷ ଭାବରେ ଭୂଷଣ ହଁ ମାନେ ସୀତାଙ୍କୁ ବିଶେଷ ଭାବରେ ଭୂଷଣ କରିକିରି ଆଣ ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ ଆଉ ଗୋଟେ ହଉଛି ତାର ଆଉ ଗୋଟେ ହଉଛି ବିଭୂଷଣ ପୁଷ୍ପ କାହାକୁ କୁହନ୍ତି ଛଣ ଫୁଲ ଭଳିଆ ରଙ୍ଗ କାହାର ବର୍ଣ୍ଣ କାହାର ମା ସୀତାଙ୍କର ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ ସେଇ ସୀତାଙ୍କୁ ବିଭୂଷଣ ପୁଷ୍ପେ ଆଉ ବିଭୂଷଣ କରି ନାନାଦି ଆଳିଅଙ୍କ ଅଳଙ୍କାର ପିନ୍ଧେଇକିରି ଆଣ ଏ କିଏ କହୁଛନ୍ତି ବିଶ୍ୱାମିତ୍ର ବାରଣ ଶିରେ ପଦ ଦେଇଆସୁ ବରଣ କରିରା ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ ଗୋଳି ହେଲା ପ୍ରାୟ ବୋଲି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ ଏ ରଘୁବଂଶିକ ହେଲେ ରଘୁକୁଳରେ ଜନ୍ମ ହେଇଛନ୍ତି କିଏ ରାମଚନ୍ଦ୍ର ସେ କହୁଛନ୍ତି ବିଶ୍ୱାମିତ୍ର କହୁଛନ୍ତି ବିଭୂଷଣ ପୁଷ୍ପେ ବିଭୂଷଣ ବାରଣ ଶିରେ ପଦ ଦେଇ ବାରଣ ହଉଛି ଦ୍ୱାର ଏଣ୍ଟ୍ରି ଏ ଦ୍ୱାର ବନ୍ଧ ଏ ତଳ ଏଣ୍ଟ୍ରିଟାକୁ ବାରଣ କୁହାଯାଏ ସେ ବାରଣ ଶିରେ ପଦ ଦେଇକି ଆସୁ ସେ ବାରଣ ଇଏକୁ ଦ୍ୱାର ମୁହଁକୁ ନଇକିରି ଆସୁ ବାରଣ ଶିରେ ପଦ ଦେଇ ଆସୁ ବରଣ କରି ରାମ ମନ ତୁସୁ ଆଉ ରାମଙ୍କ ଗଳାରେ ଫୁଲମାଳା ଦେଇକି ବରଣ କରୁ ଏ କିଏ କହିଲେ ନା ବୋଲି ଦେଲେ କୌଶିକ ଋଷି ଯାଉଛନ୍ତି ବିଶ୍ୱାମିତ୍ର ସେଇ କଥାଟା କହିଦେଲେ ବାରଣ ଶିରେ ପଦ ଦେଇ ଆସୁ ବରଣ କରି ରାମ ମନ ତୋଷୁ ବୋଲି ଦେଲେ କୌଶିକ ଗୋଳି ହେଲା ପରେ ବଳି ଚନ୍ଦନକୁ ହୋଇଲେ ରଘୁବଂଶ ଯେମିତି ଚନ୍ଦନ ଗୋଳି ଦେଲେ ଦିହଟି ଥଣ୍ଡା ଲାଗେ ରଘୁବଂଶରେ ରାମଚନ୍ଦ୍ର ଆଉ ରାମଚନ୍ଦ୍ରକୁ ଅତି ଶୀତଳ ଲାଗିଲା ବା ଅତି ସୁନ୍ଦର ଏ କଥା ଶୁଣିବାକୁ ଲାଗିଲା ସୀତାଙ୍କର ବରଣମାଳା ଦେବା କଥା ରାମଚନ୍ଦ୍ର ଅତି ଖୁସି ହେଇଗଲେ ବଳି ଦେଲେ କୌଶିକ ଯେ ଗୋଳି ହେଲା ପରେ ବଳି ଚନ୍ଦନକୁ ହୋଇଲେ ରଘୁବଂଶରେ ବିଧାନ ହୋଇଛି ଜାନାମ ସୀତା ବର୍ଣ୍ଣନେ ଶୁଭ ଅତି ମନୋରଥା ଯିଏ ଯାହା ନାଁ ହଉଛି ସୀତା ହଁ ପୃଥିବୀ ସମ୍ଭୂତା ସୀତା ସୀତା ଅତି ଲାବଣ୍ୟବତୀ ବା ଅତି ସୁନ୍ଦରୀ ବିଧାନ ହୋଇଛି ଜାନାମ ସୀତା ବର୍ଣ୍ଣନେ ଶୁଭା ଅତିର ବିଧାନ ହୋଇଛି ଜାନାମ ବର୍ଣ୍ଣନେ ଶୁଭା ଅତି ମନ୍ଦରତା ତାକୁ ବର୍ଣ୍ଣନା କରିବାକୁ ଗଲେ ଆହୁରି କେତେ ରକମ ତାକୁ ବର୍ଣ୍ଣନା କରିହେବ କିନ୍ତୁ ତାଙ୍କର ନିଜ ଦେହର ଏତେ ସୁନ୍ଦର ଯେ ସେ ଦେଖିବାକୁ ଅତି ସୁନ୍ଦର ସୀତା ତେଣୁ ବିଧାନ ହୋଇଛି ଜାନାମ ସୀତା ବର୍ଣ୍ଣନା ଶୁଭା ଅତି ବନ ଏ କଥା ବନିବାର କଥା ନାହିଁ ସେ ତ ଅତି ଶୁଭାବନ ବର୍ଣ୍ଣନେ ଶୁଭା ଅତି ବୁଢ଼ୀ ନେତ୍ର ଆଜ ହେବ ପବିତ୍ର ବୁଢ଼ୀ ନେତ୍ର ଆଜ ହେବ ପବିତ୍ର ଆଜି ଏ ନେତ୍ର ପବିତ୍ର ହବ କ'ଣ ନା ରାମଙ୍କ ଗଳାରେ ସିଏ ଯେତେବେଳେ ବରଣମାଳା ଦେବେ ସୀତା ସେତେବେଳେ ଏ ନେତ୍ର ଦେଖିଲେ ବୁଢ଼ୀ ନେତ୍ର ଆଜ ହେବ ନେତ୍ର ପବିତ୍ର ହେଇଯିବ ବିଶେଷ କର୍ଷି ଦେଇ ହୃଦ କ୍ଷେତ୍ର ଏ ଯେଉଁ ହୃଦୟକୁ ଏତେ ଆନନ୍ଦ ଆସିବ କହିହେବନି ବିଶେଷ କର୍ଷି ଦେଇ ହୃଦୟ ବୁଣିଲାଣି ସ୍ନେହ ବୀଜ ବୁଣିଲାଣି ସ୍ନେହ ବୀଜ ବିଚାରୁ ଏମତ ଜନକ ସର୍ବତୀ ହୋଇ ଶୁଣିଲେ ସମୟ ଏଥିରେ ଜନକ
ସୀତାଙ୍କୁ ଇଏ ବେଶ କରିକି ଆଣିବା ଜନକ ଋଷି ଏଥିରେ ବା ସୀତାଙ୍କର ପିତା ଜନକ ଏଥିରେ ରାଜି ହେଇଗଲେ। ଏ କଥା ଯେତେବେଳେ ସୀତାଙ୍କର ସାଙ୍ଗମାନେ ଶୁଣିଲେ ସେମାନେ ଅତି ଆନନ୍ଦିତ ହେଇଗଲେ। ସେଠୁ ସେମାନେ କ'ଣ କଲେ ନା ବେଶକାରୀ ଡାକି ପିଠେ ବସାଇ ବେଶ ବି ରଚିଲେ ଚିତର ସାଇ। ସେ ବେଶକାରୀ ଡାକି ଆଣିଲେ, ସେ ସୀତାଙ୍କୁ ବେଶ କରିବ ଡାକି ଆଣିଲେ। ସେଇ ବେଶ କରିବା ସ୍ତ୍ରୀ ଲୋକଟିକୁ ବେଶକାରୀ ଡାକି ପିଠେ ବସାଇ, ପୀଠ ମାନେ ଉଚ୍ଚା ସ୍ଥାନରେ ସୀତାଙ୍କୁ ବସେଇକି ତାଙ୍କୁ ସଜ କଲେ, ବେଶ କରୁଛନ୍ତି। ବେଶକାରୀ ଡାକି ପିଠେ ବସାଇ ବେଶ ବିନାଶୀରେ ଚିତର ସାଇ। ବେଶ ଯେତେବେଳେ ଇଏ କଲେ, ତାଙ୍କ ବେଶ ସଜେଇଲେ, ତାଙ୍କ ମନ ଯେମିତି ମାନିବ ଯେ ସେଇଥିରେ କ'ଣ କଲା ନା ବିମ୍ବ ଦେଖାଇଲେ ସାମର। ବିମ୍ବ କ'ଣ ଜାଣିଛ? ନା। ବିମ୍ବ ହେଲା ଆରସି। ଓହୋ, ପ୍ରତିବିମ୍ବ। ବିମ୍ବ ଦେଖାଇଲେ ଛାମୁରେ କେହି ଠିଆ ହେଇକି ତାଙ୍କ ଆଗରେ ଆରସି ଦେଖାଇଲେ। ସୀତାଙ୍କ ଆଗରେ ବିମ୍ବ ଦେଖାଇଲେ ଛାମୁରେ ବିମ୍ବା ଧରି ଆଡ଼ ରୁଷାକୁ ବହି। ବିମ୍ବା ଧରି ଆଡ଼ ବିମ୍ବ ଅଧର। ସୀତା ବିମ୍ବାଧର ମାନେ ଯାହାର ଅଧର ଦେଖିବାକୁ ଲାଲ, ଯେ ସୀତା ଅତି ସୁନ୍ଦରୀ। ବିମ୍ବା ଧରି ଆଡ଼ ରୁଷାକୁ ବହି। ସିଏ ଏରକମ ହେଲାନି, ସେ ଟିକେ ରୁଷି ଏଟା ଏରକମ କର। ବିମ୍ବାଧର ବିବନ୍ଧ କଲେ କୁନ୍ତଳ। ତାପରେ କୁନ୍ତଳ ମାନେ ହେଲା ସ୍ତ୍ରୀ ବା ସ୍ତ୍ରୀମାନଙ୍କର ଇଏକୁ ମଥାରେ ଥିବା ଚୁଟିକୁ କୁନ୍ତଳ କୁହାଯାଏ। ବିବନ୍ଧ କଲେ କୁନ୍ତଳ, ସେ ମଥାକୁ ଘାଙ୍କି ଦେଇକି ଜଟ ବାନ୍ଧିଦେଲେ। ବିବନ୍ଧ କଲେ କୁନ୍ତଳ। ବିଚିତ୍ର ମଣି ନୀଳମଣି ପ୍ରତିଭା ଉର୍ଦ୍ଧୁ ବିକାଶିତ ତଳ। ଏଡ଼େ ସୁନ୍ଦର ଯେ ତାଙ୍କ କେଶ ଯେତେବେଳେ କ୍ଷେତ କାଙ୍କି ଦେଉଥିଲେ, ତାଙ୍କ କେଶ ଯାଇକି ପାଦ ସ୍ପର୍ଶ କରୁଥିଲା, ଏତେ ବଡ଼ ବଡ଼ କେଶ ସୀତାଙ୍କର। ବିବନ୍ଧ ବିଚିତ୍ର ମଣି ନୀଳମଣି ସୁବିଧା। ବିଚିତ୍ର ମଣି ଅତି ସୁନ୍ଦର ଦେଖିବାକୁ। ନୀଳମଣି ହେଲେ କିଏ? ନୀଳମଣି ହେଲେ ଯେମିତି ନୀଳମଣି ଶ୍ରୀକୃଷ୍ଣଙ୍କର ତାଙ୍କୁ ବେଶ ବିନ୍ୟାସ କରିଦେଲେ ଯେମିତି ସୁନ୍ଦର ଦେଖାଯାଏ, ସେଇଭଳିଆ ଇଏ ମଧ୍ୟ ସେଇଭଳିଆ ସୁନ୍ଦର ବେଶରେ ସଜିତ ହେଲା।